ଉଡ଼ାଇଲା ବଡ଼ ନଦୀ। ଜଗତସିଂହପୁର ତିର୍ତ୍ତୋଲରେ ବନ୍ୟା ସ୍ଥିତି ସଙ୍ଗେ, ମହାନଦୀ ପାଣି ପଶି ଜଳାର୍ଣ୍ଣବ ପୁରା ଅଞ୍ଚଳ। ଛାତ ଉପରେ ଆଶ୍ରୟ ନେଇଛନ୍ତି ଗୃହପାଳିତ ପଶୁ। ଏପରିକି ତିର୍ତ୍ତୋଲ କେନ୍ଦ୍ରାପଡ଼ାର ଗର୍ଦ୍ଦପୁରକୁ ସଂଯୋଗ କରୁଥିବା ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ଇଏ ହେଉଛି ତିର୍ତ୍ତୋଲ ଓ କେନ୍ଦ୍ରାପଡ଼ାର ଗର୍ଦ୍ଦପୁରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ରାସ୍ତା ଉପରେ ପାଣି ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସଙ୍କୀର୍ଣ୍ଣ। ଦେବୀ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦଳେଇ ଘାଇ ନିକଟରେ ଜଳାର୍ଣ୍ଣବ ପୁରା ଅଞ୍ଚଳ। ହୀରାକୁଦର ଛଡ଼ାଯାଇଥିବା ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚି ସାରିଛି। ବର୍ତ୍ତମାନ ମୁଣ୍ଡୁଳିରେ 10,26,218 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଆମେ ସମସ୍ତେ ଉଠିକି ପଳେଇ ଯାଇଛେ ନାଳବନ୍ଧ ଉପରକୁ, କିଛି ସ୍କୁଲରେ ରହିଯାଇଛନ୍ତି ଆଉ। ଆମେ ଦରଖାସ୍ତ ଦେଇକି ତହସିଲଦାରକୁ କହିଥିଲୁ, ସେ କହିଛନ୍ତି ବୋଲି ଦେବେ ବୋଲି ହଁ କରିଛନ୍ତି। 2003 ଠାରୁ ମାନେ 82 ଠାରୁ ଏଇଟା ଅଧିକ ପାଣି ହୋଇଯାଇଛି। ନିହାତି 100 ପରିବାର ଏଇଟା ଯେଉଁ କାମ କରନ୍ତି ସେମାନେ ଅଛନ୍ତି ଆଉ। ବୌଦ୍ଧରେ ମହାନଦୀ ପାଇଁ ବଢ଼ିଛି ଭୟ। ତଳିଆ ଅଞ୍ଚଳରେ ଘରେ ପାଣି ପଶିଯିବାରୁ ଲୋକେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ସେକେଣ୍ଡ ପ୍ରତି 5,23,881 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ନିଷ୍କାସିତ ହେଉଛି 6,116 କ୍ୟୁସେକ୍ ଜଳ। ଜଳଭଣ୍ଡାର ଜଳସ୍ତର 627.25 ଫୁଟ ରହିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ହୀରାକୁଦରେ ଜଳସ୍ତର କମୁଛି। ଏବେ ସୁଦ୍ଧା ରାଜ୍ୟରେ 36 ଘାଇ ହୋଇଛି। ମହାନଦୀ ସିଷ୍ଟମରେ 5 ଘାଇ ହୋଇଛି। ତଳମୁଣ୍ଡରେ ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରାରେ ପାଣି ବିପଦ ସଂକେତ ଚାଲୁଛି। ବହୁ ନଦୀରେ ବିପଦ ସଂକେତ ଉପରେ। ପାଣି ନିଷ୍କାସନ ହେବାକୁ 4 ଦିନ ସମୟ ଲାଗିବ। ସେପଟେ ଆସନ୍ତାକାଲିଠାରୁ ପୁଣି ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। स्पेशली 2nd सितंबर में उड़ीसा का सभी सिंचाई का नहीं मेनी प्रोसेस में हल्का से मध्यम बारिश होगा। तेणु बर्तमान से 10,20,000 जो आए तलमुंड को प्रभावित हम काठजोड़ी पाखे आमर जो दया भार्गवी कुशभद्रा जो अच्छी से नदी गुड़ाक होमर समुद्र को निष्कासन हम। कटक मुंडुली में आहरी बना जल बढ़े आशंका रही। से कटक सह जगत सिंहपुर और केन्द्रापड़े अधिक सतर्क हो जिला प्रशासन। ब्यूरो रिपोर्ट, ଅର୍ଗସ୍ ନ୍ୟୁଜ୍।